ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଛି ପ୍ରମୁଖ ଉପାଧି, ଯାହାକି କିଛି ପ୍ରମୁଖ କବି, ଲେଖକ ଏବଂ ମହାପୁରୁଷମାନଙ୍କୁ ପ୍ରଦାନ କରାଯାଇଛି। ଏହି ବିଷୟଟି ଓଡ଼ିଶାରେ ହେବାକୁ ଥିବା ସମସ୍ତ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏପରି ଅନେକ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ଜିକେ ଏବଂ କରେଣ୍ଟ ଆଫେୟାର୍ସର ଯେଉଁ ସିରିଜ୍ ଚାଲିଛି, ଏହା ହେଉଛି ତା'ର ଚତୁର୍ଥ ଭିଡ଼ିଓ। ଯଦି ଆପଣମାନେ ପ୍ରଥମ ତିନୋଟି ଭିଡ଼ିଓ ଦେଖିନାହାନ୍ତି, ତେବେ ଯାଇକି ତାକୁ ଥରେ ଦେଖିନିଅନ୍ତୁ। ଏହି ପ୍ଲେଲିଷ୍ଟରେ ଆପଣମାନଙ୍କୁ ତାହା ମିଳିଯିବ। ଚାଲନ୍ତୁ ଡିସ୍କସ୍ କରିବା। ପ୍ରଥମ ପ୍ରଶ୍ନ ହେଉଛି, ବିଦଗ୍ଧ କବି ଭାବରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ହେବେ ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁ ପ୍ରମୁଖ ରଚନାବଳୀ ରହିଛି, ସେଥିରୁ ବିଦଗ୍ଧ ଚିନ୍ତାମଣି ହେଉଛି ଅନ୍ୟତମ। ସେଥିପାଇଁ ତାଙ୍କୁ ବିଦଗ୍ଧ କବି ବୋଲି କୁହାଯାଏ। ଏତଦ୍ ବ୍ୟତୀତ ଯେତେ ସବୁ କବିମାନେ ରହିଲେ, ସବୁ କବିମାନଙ୍କ ବିଷୟରେ, ସବୁ କବିମାନଙ୍କ ଉପାଧି ବିଷୟରେ ଥରେ ଜାଣିନେବା। ଦେଖନ୍ତୁ, ବିପ୍ଳବୀ କବି ହେଉଛନ୍ତି ରବି ସିଂ। ରବି ସିଂଙ୍କର ନିକଟ ଅତୀତରେ ଦେହାନ୍ତ ଘଟିଛି। ସେଥିପାଇଁ ରବି ସିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ପରୀକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ। ଏବଂ କୋକିଳ କବି ହେଉଛନ୍ତି ଭଗବାନ ପତି, ସନ୍ଥ କବି ଭୀମ ଭୋଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜାତୀୟ କବି ବୀରକିଶୋର ଦାସ, ଆଦି କବି ବା ମାଟିର ମହାକବି କହିଲେ ଆମେ କହିବା ସାରଳା ଦାସ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ଯିଏକି ବର୍ଣ୍ଣବୋଧର ରଚୟିତା, ଏବଂ ବ୍ୟାସ କବି ଫକୀରମୋହନ ସେନାପତି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀର ରଚୟିତା। ଏବଂ ବନ୍ଦେ ଉତ୍କଳ ଜନନୀକୁ 8 ଜୁନ୍ 2020, କେତେ ତାରିଖ ନା 8 ଜୁନ୍ 2020ରେ ଓଡ଼ିଶାର ଜାତୀୟ ସଙ୍ଗୀତର ମାନ୍ୟତା ମିଳିଛି। ଏତଦ୍ ବ୍ୟତୀତ ବ୍ୟଙ୍ଗ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଗାଥା କବି ଗୋଦାବରୀଶ ମିଶ୍ର, କବି ସୂର୍ଯ୍ୟ ବଳଦେବ ରଥ, କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବି ଶେଖର ଚିନ୍ତାମଣି ମହାନ୍ତି, କିଶୋର କବି ଶ୍ୟାମସୁନ୍ଦର ଦାସ, ପ୍ରକୃତି କବି ଗଙ୍ଗାଧର ମେହେର, ପ୍ରେମିକ କବି ମାୟାଧର ମାନସିଂହ। ଏତଦ୍ ବ୍ୟତୀତ ରସିକ କବି କହିଲେ ମଧ୍ୟ ଆମେ କହିବା ମାୟାଧର ମାନସିଂହ। ପ୍ରେମିକ କବି ବା ରସିକ କବି କହିଲେ ହେବ ମାୟାଧର ମାନସିଂହ। ପଲ୍ଲୀ କବି ନନ୍ଦକିଶୋର ବଳ, ନାରୀ କବି କୁନ୍ତଳା କୁମାରୀ ସାବତ। ଏତଦ୍ ବ୍ୟତୀତ ତାଙ୍କୁ ଉତ୍କଳ ଭାରତୀ ମଧ୍ୟ କୁହାଯାଏ। ଗୀତି କବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। କବିରାଜ ହେଉଛନ୍ତି ହରେକୃଷ୍ଣ ପୁରୋହିତ, କବିରତ୍ନ ପୁରୁଷୋତ୍ତମ ମିଶ୍ର, କବିଭୂଷଣ ଗୋପୀନାଥ ପାତ୍ର, କବି କଳାହଂସ ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ଦେଖନ୍ତୁ, ଯଦି ଏଗୁଡ଼ିକ ମନେ ନ ରହିଲା, ତେବେ ଏ ଭିଡ଼ିଓଟିକୁ ଆଉ ଥରେ ଦେଖିନେବେ, ଆପଣଙ୍କର ମନେ ରହିଯିବ। ଯଦି ତିନିରୁ ଚାରି ଥର ଦେଖିଲେ, ଆପଣମାନଙ୍କର ଏଇ ଭିଡ଼ିଓରେ ଥିବା ସମସ୍ତ ବିଷୟ ମନେ ରହିଯିବ ଏବଂ ଏଗୁଡ଼ିକ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, କବିମାନଙ୍କର କଥା ସରିଗଲା। ଏବେ ଗାୟକମାନଙ୍କର ଏବଂ ଯେଉଁମାନେ କି ଓଡ଼ିଶାର ନାଟକ ଏବଂ ନୃତ୍ୟକଳା ସହିତ ସମ୍ପୃକ୍ତ, ସେମାନଙ୍କ ବିଷୟରେ ଥରେ ଦେଖିନେବା। ବାଣୀକଣ୍ଠ। ବାଣୀକଣ୍ଠ କିଏ ନା ନିମାଇ ହରିଚନ୍ଦନ। ଗାୟକ ରତ୍ନ କିଏ? ହରେକୃଷ୍ଣ ନାଥ। ଗାୟକ ଶିରୋମଣି ନିରଞ୍ଜନ କର, ସୁରମଣି ରଘୁନାଥ ପାଣିଗ୍ରାହୀ, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଭଜନ ସମ୍ରାଟ ଭିକାରୀ ବଳ ଏବଂ ଗାୟକ ରତ୍ନାକର କୃଷ୍ଣଚନ୍ଦ୍ର ପତି ଶର୍ମା। ଏତଦ୍ ବ୍ୟତୀତ ନାଟ୍ୟ ଆଚାର୍ଯ୍ୟ। ନାଟ୍ୟାଚାର୍ଯ୍ୟ କାହାକୁ କୁହାଯାଏ ନା ରଘୁନାଥ ପଣ୍ଡା। ନାଟ୍ୟ ଭାରତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାଟ୍ୟ ଭାରତୀ କିଏ? ଅଶ୍ୱିନୀ କୁମାର ଘୋଷ। ଏବଂ ନୃତ୍ୟ ପ୍ରବୀଣା। ନୃତ୍ୟ ପ୍ରବୀଣା କିଏ? ମହାନ ଓଡ଼ିଶୀ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହୁଛି, ଉତ୍କଳ ଭୀମ କିଏ? ଉତ୍କଳ ଭୀମ କିଏ? ଏହାର ସଠିକ୍ ଉତ୍ତର ହେବେ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ କିଏ? ପଦ୍ମଚରଣ ପଟ୍ଟନାୟକ। ଦେଖନ୍ତୁ, ବିଶ୍ୱନାଥ ମିଶ୍ରଙ୍କ କ'ଣ ଉପାଧି ରହିଛି, ଯଦୁମଣି ମହାପାତ୍ରଙ୍କ ଉପାଧି କ'ଣ ଏବଂ କୁଞ୍ଜବିହାରୀ ଦାସଙ୍କ ଉପାଧି କ'ଣ, ଏହା ଆମେ ନେକ୍ସଟ ସ୍ଲାଇଡ଼୍ରେ ଡିସ୍କସ୍ କରିନେବା। ଦେଖନ୍ତୁ, କର୍ମବୀର କିଏ? କର୍ମବୀର ହେଉଛନ୍ତି ଗୌରୀଶଙ୍କର ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଭୂମିପୁତ୍ର ବିଜୁ ପଟ୍ଟନାୟକ, କଳାନିଧି ବାଞ୍ଛାନିଧି ଶତପଥୀ, ଲୋକରତ୍ନ କୁଞ୍ଜବିହାରୀ ଦାସ। ଦେଖନ୍ତୁ, ଲୋକରତ୍ନ କିଏ? କୁଞ୍ଜବିହାରୀ ଦାସ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ଭାରତୀ ଆମେ ପୂର୍ବରୁ ଡିସ୍କସ୍ କରିଛୁ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତକୁ ଆଉ କ'ଣ କୁହାଯାଏ? ନାରୀ କବି କୁହାଯାଏ। ଉତ୍କଳ ରତ୍ନ କିଏ? ବିଶ୍ୱନାଥ ମିଶ୍ର ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଭୀମ କିଏ ନା ପଦ୍ମଚରଣ ପଟ୍ଟନାୟକ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ରହୁଛି ଆପଣମାନଙ୍କ ପାଇଁ ଯେ କିଏ ଗୋପବନ୍ଧୁ ଦାସକୁ ଉତ୍କଳମଣିର ଉପାଧିରେ ସମ୍ବୋଧନ ପ୍ରଥମେ କରିଥିଲେ? ତ ଏହାର ସଠିକ୍ ଉତ୍ତର ଏବେ ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଗୋପବନ୍ଧୁ ଦାସକୁ ପ୍ରଥମେ ଉତ୍କଳମଣିର ଉପାଧି ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ କ'ଣ କହିଥିଲେ ନା ଓଡ଼ିଶାର ଗାନ୍ଧୀ। ଓଡ଼ିଶାର ଗାନ୍ଧୀ ଉପାଧି କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ଯିଏକି ମହାତ୍ମା ଗାନ୍ଧୀଙ୍କୁ ଜାତୀୟ ପିତାର ମଧ୍ୟ ଉପାଧି ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ଏବଂ ତାଙ୍କର ନିଜର ଉପାଧି କ'ଣ ନା ନେତାଜୀ। ରମାଦେବୀ। ରମାଦେବୀଙ୍କୁ କ'ଣ କୁହାଯାଏ? ଓଡ଼ିଶାର ମଦର ଟେରେସା। ଓଡ଼ିଶାର ମଦର ଟେରେସା କିଏ? ରମାଦେବୀ, ଯିଏକି ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ ଥିଲେ। ଏବଂ ରମାଦେବୀଙ୍କ ସ୍ୱାମୀ କିଏ? ସେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ଉପାଧି କ'ଣ? ତାଙ୍କୁ ଓଡ଼ିଶାର କୁଳବୃଦ୍ଧ, Great Old Man of Odisha ବୋଲି କୁହାଯାଏ। ଦେଖନ୍ତୁ, ଓଡ଼ିଶାର ଗାନ୍ଧୀ କିଏ? ଗୋପବନ୍ଧୁ ଦାସ। ଓଡ଼ିଶାର ମଦର ଟେରେସା ରମାଦେବୀ। ଏବଂ କୁଳବୃଦ୍ଧ କିଏ? ମଧୁସୂଦନ ଦାସ। ଏବଂ କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ ବା ଓଡ଼ିଶାର ଲୌହ ମାନବ କହିଲେ ଆମେ କହିବା ବିଜୁ ପଟ୍ଟନାୟକ। ଏବଂ ତୋଫାନି, ତୋଫାନି ବୋଲି କାହାକୁ କୁହାଯାଏ? ମାଳତୀ ଦେବୀ, ମାଳତୀ ଚୌଧୁରୀ। ତାଙ୍କୁ ଆମର ଗାନ୍ଧିଜୀ ତୋଫାନିର ଉପାଧି ଦେଇଥିଲେ। ଧନ୍ୟବାଦ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଯଦି ଏହି ଭିଡ଼ିଓର ଯେଉଁ କଣ୍ଟେଣ୍ଟ ଅଛି ଆପଣଙ୍କ ମନେ ନ ରହିଲା, ତେବେ ଭିଡ଼ିଓଟିକୁ ପୁନର୍ବାର ଦେଖନ୍ତୁ। ଏହି ଭିଡ଼ିଓଟି ଯଦି ଆପଣ 3ରୁ 4 ଥର ଦେଖିନେବେ, ଆପଣଙ୍କର ପରୀକ୍ଷାରେ 1-2 ମାର୍କ ନିଶ୍ଚିତ ଭାବରେ ସିଓର ହୋଇଯିବ।